घर मोर स्वर्गपुर श्री जगन्नाथ चैरिटेबल ट्रस्ट गोटे दिन में परित्यक्त घर को भांगी नूतन आजबेस्टस घर कर बुढ़ी मौसी ओठरे हस भरी किछि दिन तले सोशल मीडिया रे बेस भाइराल होतिला एक संवेदनशील वीडियो धियो बलरामपुर ग्रामर 70 वर्षर विधवा असहाय महिला बासंती बारिक एक परित्यक्त घरे खरा वर्षा शीत काकर खाई पड़ी रही थे बंचिबा पाई एकमात्र सहारा सरकारंकर योजना मासकु पांती मात्र 500 टंका भत्ता आउ ता सहित 5 केजी चाउल एतिकरे चथा कथा कि खाई पी बंची जाउथिले सिना रातिर किंतु सोइबा पाई जह्न तारांग सहित बंधुता करने को पड़ुला खरा वर्षा तो माउसीर अति निकट बंधु हो जाते बिना निमंत्रण से सबुबले पहुंची जाते महिला दीपावली उपहार देखते श्री जगन्नाथ चैरिटेबल ट्रस्ट खुशीर पर्व में खुशी बांटिले बढ़े बोली सभापति दमन महांती कहते खुशी तो बहुत आनंद मिलू प्रचेषा दीर्घ 20 दिन धरी आम आप विश्रांत परिश्रम पर आज कर्मटी सक्सेस हो ये मौसी आमर भारी स्वाभिमानी कारण पाए जदि खाया भी ना से क्या मागे जाकर से स्वाभिमान को आम स्वाभिमान सह बचापी आम से घर टी पी आउ थे खोली देचु कारण से जन्म से शेष जीवन बीत से भारी आशा भी अच्छी कारण मौसी ना पिला अच्छा ना स्वामी अच्छे से तो असहाय कितु अन्न मैंने तो कई समस्ते देखले भी कि आसुना जी आम द्वारा समस्ते किसी लोक भी अच्छा समस्ते नुहत किसी देखा आस आम 5 टका देदे किसी लोक शो करदे आम आसलू देगलु निज इग्रोज ही बचे कि आम चाहूँ से 500 टाक 2000 कनवर्ट होता गोटे एमती सहायता राशि दि जाऊ कि पूर्ण सहयोग करो थे से निजे उपार्जन क्षम हो पार निजे आत्मनिर्भरशील देखा गले पे आसी काटन स्त्री भी अच्छा राजमिस्त्री भी अच्छा विभिन्न प्रकार लोक मैंने सदस्य अच्छा जो मैंने कि निजे निजे कम कर सदस्य ना मैंने कम करने पैसा दे मना देखो आज्ञा ये अनुष्ठान अच्छे श्री जगन्नाथ चैरिटेबल ट्रस्ट ये ट्रस्ट जगन्नाथ यहाँ कह पर्सनाल नुहे आ जगन्नाथ हूँ समस्त से दृष्टि जो मैंने जोड़ित होने जगन्नाथ को विश्वास करम संगठन में समस्ते अच्छा सब वर्गर पिला अच्छा जेको डिपार्टमेंट खोज डॉक्टर अच्छा इंजीनियर अच्छा बिजनेसमैन अच्छा कारपेटर अच्छा राजमिस्त्री अच्छा सब डिपार्टमेंटर अच्छा आउ गोटे कथा भी मुझे कही रखुची आसला बेले मौसी गोटे कथा चल रही कही कालिया पाखु जा दर्शन करी आसली प्रभु जे मो जीवन टाइम जो मो जीवन टी भल घरे रही पारे एटा बोध हुए से जगन्नाथ कृपा आज थी जोटा कि आज आम निजे अनुभव करुचु से महाप्रभु आमको ये पठेई जे आम गोटे घर ये दौचु जोटा कि से जगन्नाथ दया हूँ धन्यवाद कहवा चाहिए प्रथम अनेक कार्यक्रम ट्रस्ट हुए जो निजे जड़ी राति पाइला बेलू गोटे बड़ बड़ कार्यक्रम हो जाए जोटा कि कौट निर्देश आसे कौन हुए किमी पैसा आसे लोक मान के जुटती ताकि तो जान ना सभापति बहुत चेष्टा कर तथापि भगवान निर्देश पर जो कहते भगवान इच्छा थी गला तो ये जो मौसी पाखे आज पहुंची छु निश्चय किसी मौसी भल कर्म थी जो कि कई अचिन्ना लोक कौट खबर पाई आस जोड़ी पुणी से स्वप्न आ स्वाभिमान घर टी जो आशा आकांक्षा रही आशाक्षा को पूरण करने से जगन्नाथ इच्छा बिना असंभव
ସୁପରଭିଜନ ବର୍ତ୍ତମାନ ପୋଷ୍ଟିଂ ଅଛି ସୁପରଭାଇଜର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ର। ଆପଣ ଯଦି ଏମିତି ବଡି ସେଠି ବନେଇକିରି ଆପଣ ଯଦି ଏମିତି ଠକିବେ ତାହେଲେ ଦେଶର ଦେଶର ଅବସ୍ଥା କଣ? କାମ କରି କରିକି ଆମେ ବଡି ବନେଇଛୁ, କିନ୍ତୁ ବର୍ତ୍ତମାନ କାମ କରୁନୁ, ଆମେ ସୁସ୍ଥ ରହିବୁ, ଅନ୍ୟ ସୁସ୍ଥ ରୁହନ୍ତୁ। ମତେ ଲାଗୁଛି ଆପଣ ଖାଇପିକି ଆସିଛନ୍ତି। ହଁ, ମୁଁ ଚାରି ପିସ୍ ମାଛ, ଚାରି ଚାମଚ ମାଛ ଖାଇତ, ଆଉ ପନିର, ପନିର ଗ୍ରୀନ ମଟର, ଆଉ ସାଧା ତରକାରୀ କୋବି ଆଉ ପୋଟଳ ରସା ହେଇଥିଲା, ଭାତ ଡାଲି ଖଟା କ୍ଷୀରିଟା ଖାଇ ଭଲ କରିଛନ୍ତି। ଯେ କି ଆମେ ଶୁଣିବାକୁ ପାଇଲୁ, ଜାଣିବାକୁ ପାଇଲୁ ଏଠି ବଲରାମପୁର ଗ୍ରାମରେ ବାସନ୍ତୀ ବାରିକ ମାଉସୀଙ୍କର ଦଶାୟ ଅବସ୍ଥାରେ ଥିଲେ, ଘର ଭାଙ୍ଗି ଯାଇଥିଲା। ବହୁତ ଅବସ୍ଥା ଭିତରେ ମୋର ସଦସ୍ୟମାନେ, ଆମ ସଭାପତି ଏବଂ ସମ୍ପାଦକ ସୂର୍ଯ୍ୟ ଭାଇ ସମସ୍ତେ ମିଳିମିଶି ଦେବାଜୀ ମାଉସୀଙ୍କର ଘରଟିଏ ବନେଇଦେଲୁ। ଏମିତି ଏତିକି ଖୁସି ଯେ କି ଆମେ ଭାଷାରେ ପରିକଳ୍ପନା କରିପାରିବୁନୁ, ଲେଖନୀ ଲେଖିଲେ ବି ସରିବନି। ମାଉସୀଙ୍କ ମୁହଁରେ ଏତିକି ଖୁସି ଦେଖି ଆମେ ବହୁତ ଖୁସି, ଆଉ ଡାଇରେକ୍ଟ ତ ଆମେ ଭଗବାନଙ୍କ ସେବା କରିପାରିବୁନୁ। ଏହାଦ୍ୱାରା କିଛି ଭଗବାନଙ୍କର କିଛି ଆଶୀର୍ବାଦ, ମାଉସୀଙ୍କର କିଛି ଆଶୀର୍ବାଦ, ଏହି କାମ। ଜୟ ଜଗନ୍ନାଥ। ଆପଣଙ୍କୁ ନିଶ୍ଚିତ ଆମେ ଚିହ୍ନିପାରିଲୁ, ଆପଣ ଜମଜବତାରେ ଆପଣ ଲୋକ ସଚେତନ କରାଉଥିଲେ, ଆଉ ଆଜି ବି ଏଠି ଆସି ପହଞ୍ଚନ୍ତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆସିକି ପହଞ୍ଚନ୍ତି ଏଠି ବଳରାମପୁର। ଏଠି କ'ଣ ଏମିତି ମାନେ ଗୋଟେ ଧୁର୍ମୁସ ଧରିକି ଆପଣ ରହିବାର କାରଣ କ'ଣ? ସଚେତନତା ସବୁ ପ୍ରକାରର, କେବଳ ରାସ୍ତାରେ ନୁହଁ, ଅସହାୟମାନଙ୍କ ପାଇଁ ମଧ୍ୟ ଯେମିତି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯମରାଜକୁ ଡକାଯାଇଥିଲା, ଆଜି ସେମିତି ସୂର୍ଯ୍ୟକାନ୍ତ ପରିଡ଼ାଙ୍କୁ ଡକାଯାଇଛି। ଆଉ ପଛରେ ଦେଖିପାରୁଛନ୍ତି ମାଉସୀର ଭଙ୍ଗା ଘର, ଯାହାକୁ ଆମେ କିଛି ମାତ୍ରାରେ ସଜାଡ଼ି ତାଙ୍କୁ ରହିବା ଭଳି ଉପଯୋଗ କରିକି ଦେବା ପାଇଁ ଆଜି ଏ ଗଦା ଜାଗାରେ ଆମ କାନ୍ଧରେ। ଧନ୍ୟବାଦ। ସବୁ ପ୍ରକାର ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ। ଇଏ ଭାଇ ଆମର ଇଲେକ୍ଟ୍ରି ଡିପାର୍ଟମେଣ୍ଟର, ଇଏ ବି ସବୁକିଛି କାମ କରିପାରନ୍ତି, ଆଉ ସାଥିରେ ବି ଅଛନ୍ତି ଆମର ବଢେଇ କାମ ବି ଇଏ ବି ଜାଣିଛନ୍ତି କିଛି ମାତ୍ରାରେ। ଆଉ ଆପଣମାନେ ସବୁବେଳେ ବିନ୍ଦା ସହ ସ୍ମାଇଲ ସବୁବେଳେ ସ୍ମାଇଲ କରନ୍ତି, ଆଉ ଆପଣଙ୍କୁ କୁହନ୍ତି ଯେ ସ୍ମାଇଲରେ ସବୁବେଳେ ଦିଅ। ତେବେ ଆସନ୍ତୁ ଶୁଣିବା ମାଉସୀଙ୍କ ମୁହଁରୁ କିଛି କଥା। ଆଚ୍ଛା ମାଉସୀ, ତମ ଭଲ ନା କ'ଣ? ମୋ ନାଁ ହେଉଛି ବାସନ୍ତୀ ବାରିକ। ବାସନ୍ତୀ ବାରିକ। ଆଚ୍ଛା ଆପଣ ଏଇ ଯୋଉ ଗାଁରେ ରହୁଛନ୍ତି, ଏଇଟା ଆପଣଙ୍କ ଘର ନା ଶାଶୁଘର? ମୋ ଶାଶୁଘର ହେଉଛି ମାଙ୍ଗୁଳେଇଧିଏରେ। ଆଚ୍ଛା ଶାଶୁଘର ଏଠି କାଇଁ ରୁହନ୍ତି? ମୋର ବାପା ଭାଇ ବାପା ଛୋଟିଆଟି ହେଇଥିଲେ, ବାପା ମରିଗଲେ, ମା ଆଣିକିରି ମୋତେ ରଖିଥିଲେ, ସେ ଛୋଟ ଭାଇଟିକି ରଖିଥିଲେ, ଭାଇ ଚାଲିଗଲେ। ଆଚ୍ଛା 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 ତମେ ଯେଠି ଯୋଉ ରହୁଛ, କ'ଣ କେମିତି ତମେ ଚଳ? ଦେଲେ ମଉସା ଥିଲେ ତମେ କ'ଣ ଗାଁ ଗଣ୍ଡା କରିକି ଗାଁ ଗଣ୍ଡା କରିକି ମଉସା ଗଲା ପରେ ଆପଣ ସେ ଗାଁ ଗଣ୍ଡା କରୁଛନ୍ତି? ପିଲା ଧର ନାହାନ୍ତି, ଆଉ ଗାଁ କିଏ କରିବ? କେହି ନା ନା, ଦଶ ବର୍ଷର ପୁଅ ଏଇ ଗଡ଼ିଆରେ ବୁଡ଼ି ଗଲା, ଏଇ ଗଡ଼ିଆରେ ବୁଡ଼ି ମୋତେ ଚାଲିଗଲେ। ଆଚ୍ଛା ଆଚ୍ଛା ଆଚ୍ଛା, ଝିଅକୁ ବାହାର କରିଦେଇଛି, ଝିଅ ବାହା ହେଇଯାଇଛି। ଆଚ୍ଛା ତମେ ଏଠି ବର୍ତ୍ତମାନ କହିବା ବୋଲି ଗୋଟେ ପ୍ରକାର ଅସହାୟ। ଆଚ୍ଛା ଅସହାୟ ଅବସ୍ଥାରେ ତମେ ଏଠି ଯୋଉ ରହୁଛ, ଏଠି କ'ଣ କେମିତି ଆପଣଙ୍କର ଘର ଏମିତି ଫୁଟା ମୁଟା ଅବସ୍ଥା କେବେଠାରୁ ହେଲାଣି? ପାଞ୍ଚ ସାତ ବର୍ଷ ହେଲାଣି। ଆଚ୍ଛା ତମେ କ'ଣ କେମିତି ସେମିତି ବାପା ସେମିତି ଚଳୁଛି, ଆଉ କ'ଣ କରିବୁ? ସରପଞ୍ଚ ଯିଏ ଯେ ସେ ଦୁଆର ମଗି ମାଟିଲାନି ନା ଆସିଲାନି, ଏଇ ବାଟେ ଯିବା କରିବ, ମଣିଷ କରିବ, ଆସିବନି।
ଆଉ ମେମ୍ବର ଯଦି ସେ ତ ଆମ ଘର କତିକି ଆସିଲେନି ନା ଆମ ଘର ପାଖରେ ଥାଇକି ସେ ଦିନ ପାଇଁ କହିଲାନି କି ମୁଁ ଦେଖିକି ଆସିବି ବୋଲି କରେ ସରକାରଙ୍କୁ ଏବେ ଜଣେଇଛ ଯେ ସରପଞ୍ଚ କି କଲେକ୍ଟରଙ୍କୁ ଜାଣିନି ମୁଁ କହୁଛି ଆଶା ଆଶା ଥିଲେ ସିନା ମୋ ପୁଅକୁ ନେଇକି ଯିବି ମୁଁ ତ ଯିବି କାହାକୁ ଯିବି ପୁଅକୁ ଗୋଟେ କଥା ମୁଁ ଆପଣ ଗାଁ ଲୋକଙ୍କୁ ଜାଣିବାକୁ ପାଇଲି ତମେ ଭାରି ସ୍ୱାଭିମାନୀ ଲୋକ ତୁମେ ଯେତେବେଳେ ବର୍ଷା ପବନ ହୁଏ କୁଆଡେ ଯାଉନି ଶିଳ ଉପରେ ଗୋଡ ଟେକିକି ବସିଦିଅ ଏଇଟା ସତ କଥା ସେଇଟା ସତ କଥା ବାପା ମୁଁ ସେ ଶିଳ ବସିଥାଏ କାହିଁକି ତମେ କାହାର ସାହାରା ନିଅ ନା କଣ ପାଇଁ କଣ ଅସୁବିଧା କଣ ହୁଏ ନା ମତେ ତ ପିଲାଦିନ କୋଉଠି କାହା ଦେଇ ତୁମକୁ ବାପା ମା ଆମକୁ ପଠାଇ ନଥିଲା ଦୁଃଖ ଧନ୍ଦା କରିକି ଆମକୁ ସିଟ୍ ଫୋପାଡ଼ିକିରି ଆଣିଥିଲା ଆଉ ସେ ଘରଟା ଏତେ ନଷ୍ଟ ହେଇଗଲା ଇଏ ପ୍ରୋବ୍ଲେମ ହେଇଗଲା ପାଣି ପଶିଗଲା ଆପଣ ଏତେ ପାଣି ପାଣି ପଶିଯାଏ ବାପା ପାଣି ପଶି ଘରେ ଏଇ ଘରରେ ପାଣି ପଶିଯାଏ କିନ୍ତୁ ସେଇ ଘର ଦାଦା ହାତ ଦିଏ ଦେଖୁଛନ୍ତି ସେଇ ଘରଟାରେ ପାଣି ହେଇନା ନା ଦୁଇଟା ପାଣିଟା ସବୁ ବୁଡ଼ିକି ଚାଲେ ଏରା ଆକାରରେ ଶୁଅ ପରେ କିଛି ଚଳିପାରିବ ଆଜିର ମହତ କାର୍ଯ୍ୟକ୍ରମର ସହଯୋଗୀମାନେ ହେଲେ ଟ୍ରଷ୍ଟର ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ା ଉପସଭାପତି ଶାନ୍ତନୁ ମଲ୍ଲିକ କେଦାର ସ୍ୱାଇଁ ବିନୋଦ ପଣ୍ଡା ଗୌତମ ସାହୁ ବାସୁଦେବ ଦାସ ଧନୁଆ ସାହୁ ଭାବଗ୍ରାହୀ ସାହୁ ବିକାଶ ମହାରଣା କାଳନ୍ଦୀ ମଲ୍ଲିକ ଜୟନ୍ତ ମଲ୍ଲିକ ରାଜେଶ ସ୍ୱାଇଁ ହେମନ୍ତ ସାମଲ ରାଜେନ୍ଦ୍ର ମହାପାତ୍ର ଏବଂ ଅଶୋକ କୁମାର ପତ୍ରୀ